ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର 26 ତାରିଖ, ବୁଧବାର। ପାଣିପାଗକୁ ନେଇ ଲେଟେଷ୍ଟ ଅପଡେଟ୍ ଆସିଯାଇଛି। ଭିଡ଼ିଓଟିକି ଶେଷ ଯାଏଁ ଦେଖିନିଅନ୍ତୁ, ସବୁକିଛି ଜାଣିପାରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର, ନିଶ୍ଚିନ୍ତ ଭାବେ ଲାଇକ୍, ସବସ୍କ୍ରାଇବ୍ କରିନେବେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, ସମୁଦ୍ର ଭିତରେ ହେଉଛି ବଡ଼ ହଲଚଲ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, ସମୁଦ୍ର ଭିତରେ ହେଉଛି ବଡ଼ ହଲଚଲ। ଆଜି ଅବପାତର ରୂପ ନେଇପାରେ ୱଲମାର୍କ ଲୋ ପ୍ରେସର। ଏହା ଆହୁରି ଘନୀଭୂତ ହୋଇ 48 ଘଣ୍ଟା ଭିତରେ 27 ତାରିଖ ଗୁରୁବାର ସୁଦ୍ଧା ନେଇପାରେ ବାତ୍ୟାର ରୂପ। ତେବେ ଏହି ବାତ୍ୟା ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ସେ କହିଛନ୍ତି, ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟକୁ ବର୍ଷା ଭୟ ନାହିଁ। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଥିବା ଲଘୁଚାପ ଅବପାତର ରୂପ ନେଇଛି। ଅଧିକ ଘନୀଭୂତ ହୋଇ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବ। ଆଣ୍ଡାମାନ ଉପରେ ଥିବା ଅବପାତ 24 ଘଣ୍ଟାରେ ବାତ୍ୟାରେ ପରିଣତ ହେବ। ଏହି ବାତ୍ୟା ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କିଛି ସ୍ଥାନରେ ମେଘୁଆ ପାଗ ରହିବ। ଶୀତର ପ୍ରଭାବ ସାମାନ୍ୟ ରହିବ। କାଲିଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା କମିବ ଏବଂ ଶୀତ ଅନୁଭୂତ ହେବ। 27 ତାରିଖ ବେଳକୁ ବାତ୍ୟା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ସେନ୍ୟାର। ମଡେଲ ଅନୁସାରେ ଶ୍ରୀଲଙ୍କା ତଟରେ ସଂଗଠିତ ଘୂର୍ଣ୍ଣିବଳୟ ଅଧିକ ପ୍ରଭାବୀ ରହିବା ଆକଳନ କରାଯାଇଛି। ଦୁଇ ଦୁଇଟି ସିଷ୍ଟମ ସକ୍ରିୟ ଥିବାରୁ ବିଭିନ୍ନ ପାଣିପାଗ ସଂସ୍ଥା ଏହା ଉପରେ ନଜର ରଖିଛି। କିଛି ପାଣିପାଗ ମଡେଲ ଆକଳନ କରିଛି, ଦୁଇଟି ସିଷ୍ଟମ ମିଶ୍ରଣ ହୋଇପାରେ। କିନ୍ତୁ ମଲକା ଟେଷ୍ଟ ସିଷ୍ଟମ ବାତ୍ୟାର ପରିଣତ ହେଲେ ଏହା ଅଧିକ ଶକ୍ତିଶାଳୀ ହେବା ସହ ଘଣ୍ଟା ପ୍ରତି 180ରୁ 190 କିମି ପର୍ଯ୍ୟନ୍ତ ପବନର ବେଗ ରହିପାରେ। ସେପଟେ ଶ୍ରୀଲଙ୍କା ନିକଟ ସିଷ୍ଟମ କେବଳ ବାତ୍ୟାର ରୂପ ନେବା ଆକଳନ କରାଯାଇଛି। ତେବେ ଶ୍ରୀଲଙ୍କା ନିକଟ ସିଷ୍ଟମ ଲଘୁଚାପ ରୂପ ନେବା ନେଇ ଏଥିରେ ସ୍ପଷ୍ଟତା ଆସିବ ବୋଲି କୁହାଯାଇଛି। ଏହା ଥିଲା ଆଜିର ଅପଡେଟ୍। ଭିଡ଼ିଓଟି ଯଦି ଭଲ ଲାଗିଥିଲେ, ନିଶ୍ଚିନ୍ତ ଭାବେ ଲାଇକ୍ ଏବଂ ସବସ୍କ୍ରାଇବ୍, ସେୟାର କରିନେବେ।